मु मीनाक्षी मिश्र आईमा कहानी आउ एक एपिसोड नहीं आसुची आज आपण पाखु समस्त मोर दर्शक वृंद और श्रोता मानक मोर बहुत बहुत धन्यवाद एवं स्वागत जनाऊँ आसतु देखा मुझे आसी मो बाप घर को मो माँ शुणा तांकर आत्मजीवनी एवं तांक पाखरे किछि अच्छी अलौकिक कथा आज जानवा आई कथा गुड़िक मुझे जाणी कि अल्प बहुते कि समस्त को जनवाक चाहूँ आसतु शुणा ठार बो तुम नाम कौन कह मो ना सुहासिनी त्रिपाठी आयस छयाशी वर्ष तेणु ये अवस्था किसी कह चाह मो जीवन में बहुत अलौकिक घटना घटी से कि मोर कह अनुरोध गोटे कथ कह आप स्वामी ना करते सिद्धेश्वर त्रिपाठी सी जन बहुत विद्वंता लोक एथर कहतु आप तुम जन्म जीवन में कौन घटी आगक किपर ताको फेस कर पुरी सहर माटीमंडप साई में जन्मग्रहण करी आम चारि भी चारि भाई मो बापा जड़े लेखक रत्नाकर माँ भवानी देवी हाउस वाइफ आउर यही चारोटी पिला आठटी पिला नहीं संसार मुझे झील मान भितर बड़ कि मोर जन्म भी मो सांगे बहुत अलौकिक घटना घटी जन्म बड़े मुझे गोटे बहुत लंबा होती मो मुंडे चंदा मुंड पी गोटे आभरण रही मत देख राक्षसी पद कह मो माँ मत घृणा करता तेणु मो आई मो बापा मत से रखिले बहुत कष्ट बापा आम साई जड़े बेंगली डाक्तर कंट्राक्ट कले और सी बेंगली डाक्तर कहले मुझे बहुत साय करी मो पाखे गोटे तैल अच्छे कि ना कलिकतार मगे आटा देवी कितु आपंती यूज करेंगे ना पांच दिन छः दिन में थे लेखे भंडार की डाक मुंडे खुर लगे आउ तैलटा को घस एमती कर चारिमास शाग गछ मंजी बुणिले जमी शाग गछ मिंजिमिंजी हो बहुत परिमाण में उठे सी मोर मुंडे चुट्टी उठवा को लगला अलौकिक भाव में से चुट्टी एत मत समेत केशवती बोली डाक मोर निजुक असंभा लगला जिते काटू थाए से सी बढ़ू थाए मो जीवन आरंभ है मुझे बड़े आठ नौ वर्ष रही मो सांगे आउ गोटे अलौकिक घटना घटेगा आम घर पाखे जड़े बाबाजी रहा सी बहु पुरतन आश्रम टे करते गोटे थीरीकोली गच थाए झाड़ी था आगे पूजा करती आम घर ठीक झरका पाखे से मंदिर गच्छी देखा जाए और ठाकुराणी देखा जाते मु बहुत पिलादिन ठाकुराणी की बहुत प्रिय आगे भक्ति कै तेणु मुझे दिने राति दुईटा तीन टा भितर मत अलौकिक घटना घटेगा मो सांगे ओल्लवा पहाच हो चारोटी रुण झुण शब्द से देवी ओल्लैले आउे चंडी चामुंडा सह किड़ा नाद कर सी आम झरका बाट दे पास कर गड़ी दे चलीगले से मो देहर गोटे सिहरण जगरण होगा मुझे स्थिर होपारि राति पाइबा आसते मो बापा डाकिली एवं से आश्रम को गली बाबाजी महाप्रभु बाबू बाबाजी महाप्रभु कहले देख ये गोटे अलौकिक घटना मत टे विभूति दे मुंडे हाथ मारिदे कहले मुझ दीर्घ पचास वर्ष होगा ये आश्रम कर रही जहाँकि ठाकुराणी पूजा कर दिने देखी नी तुम ये अलौकिक घटना मुझे शुणी आश्चर्य मत आशीर्वाद करते पर जगह छाड़ी चल जाइए या पर मत भूत प्रेत ये सब देखादे लगे जिते बड़े जो जाए मत से जिनस सब देखा जाए कि डरे बापा आमर हूँ जड़े लेखक आउ साहित्य अकाडेमी पुरस्कृत तेणु सी आमको ज्ञान देते जे तुम्हें के डरवन सामना कर धैर्यर सहित सामना कर सत को केवे तुम्हें डरिक पछे घंचा दब ना तेणु मुझे सबुड़ फेस कै धैर्यर सहित तेणु जहाँ जहाँ सब अलौकिक घटना मोर घटे धैर्यर सह मुकाबिला करे किंतु मु पाठ पढ़ा अवस्था बहुत अलौकिक घटना नाच गीत खेल मोर
ବହୁତ ଇଏ ସବୁ ଖେଳରେ ମୁଁ ନମ୍ବର ୱାନ୍ ହୋଇକରି ଥାଏ। କେହି ବିଶ୍ୱାସ କରିବେନି ପତଳା ଥାଏ। ତେଣୁ ସ୍କୁଲ ଗଭର୍ଣ୍ଣମେଣ୍ଟ ଗାର୍ଲସ୍ ହାଇସ୍କୁଲରେ ପଢ଼ିଲା ବେଳେ ସବୁଥିରେ ପାର୍ଟିସିପେଟ୍ କରେ, ସବୁ ଇଏ କରେ। ଏସବୁ ଘଟଣା ପରେ ପଢ଼ିବାକୁ ମୋର ଭାରି ଇଚ୍ଛା ଥିଲା, କିନ୍ତୁ ବାପା ମୋତେ ଚାରୋଟି ଝିଅ ଦେବେ। ମୁଁ ବଡ଼ ଝିଅ ହେତୁ ମୋର 16 ବର୍ଷ ବୟସରେ ବାହାଘର ଠିକ୍ କରିବାକୁ କଲେ। ସେତେବେଳେ ମୁଁ 10ମ ଶ୍ରେଣୀରେ ପଢ଼ୁଥାଏ, ମୋର ମୁଣ୍ଡ ଖରାପ ହୋଇଗଲା ବୋଲେ ଏତେ ଅଳ୍ପ ବୟସରୁ। ବାପା କହିଲେ ମୁଁ ଯଦି ଗୋଟିଏ ଗୋଟିଏକୁ ବାହାଘର ହେଲି ପରେ ମୋର ଅସୁବିଧାରେ ପଡ଼ିବି, ଭଲ ବରଟିଏ ପାଇଲେ ତୋତେ ଦେଇଦେବି। ତେଣୁ ଏ ନିରାକାରପୁର ଲଳିତା ପାଠପୁରରେ ଗୋଟେ ଜମିଦାର ଘର, ତାଙ୍କର ଗୋଟିଏ ବୋଲି ପୁଅ, ସେ ଶିକ୍ଷକତା କରୁଥିଲେ, ତାଙ୍କ ସହିତ ମୋର ବାହାଘର ହୋଇଗଲା। ପ୍ରଥମେ ଶିକ୍ଷକତା କରୁଥିଲେ, ମୋର ବାହାଘର ହେଲା। ତାପରଠୁ ତାଙ୍କ ଗାଁଟି ଗୋଟିଏ ଭୂତପ୍ରେତର ଗାଁ, ମୁଁ ଜାଣିନଥିଲି। ଯେତେକ ଆତ୍ମହତ୍ୟା କରିକି ମରନ୍ତେ ତାଙ୍କର ସବୁ ଜୀବନ କେତେବେଳେ ହେଲେ ପୂର୍ଣ୍ଣତା ପାଇନଥାଏ, ସେ ଘୁରି ଘୁରିଥାନ୍ତି, ସବୁବେଳେ ଦେଖା ଦିଅନ୍ତି, ଆଉ କିଛି ନା କିଛି ଅଘଟଣ ଘଟାନ୍ତି। ସେଇଠୁ ମୋର ଅଲୌକିକ ଘଟଣା ଆହୁରି ଆଶ୍ଚର୍ଯ୍ୟ ରୂପ ଗ୍ରହଣ କଲା। ପ୍ରଥମେ ମୁଁ ବାହାରିଲା ପରେ ଶୁଣିବାକୁ ପାଇଲି ଆମକୁ ମାରିବାକୁ ଜଣେ ବାଣ ବସାଉଛି, ଆଉ 20 ଦିନ ଭିତରେ ମାରିଦେବ। ସେତିକିବେଳେ ଆମ ଗାଁକୁ ଜଣେ ଶବର ଆସିଥିଲେ, ଆପଣମାନେ ବିଶ୍ୱାସ କରିବେନି, ଏଇ କଥା ବି ମୋତେ ବିଶ୍ୱାସ ହେଉନଥିଲା, କିନ୍ତୁ ମାଆଙ୍କଠୁ ଶୁଣିକି ମୁଁ ଏଇ କଥାକୁ ବିଶ୍ୱାସ କରିଥିଲି। ବାଣ ବସାଇବା ବା ଆମର ଯେଉଁ ପଥର ପକାଇଥାନ୍ତି ଯେଉଁ ସେଟା କ'ଣ ମାନେ ଯେଉଁ ହାଡ଼ବାଇ ଏଗୁଡ଼ାକ ମୁଁ ବିଶ୍ୱାସ, କିନ୍ତୁ ଆମ ଗାଁରେ ସତରେ ଘଟିଛି, ଆମେ ସବୁ ପିଲାଦିନ ଦେଖିଛୁ। ଆସନ୍ତୁ ଶୁଣିବୁ ମାଆଙ୍କଠୁ। ତେଣୁ ମୁଁ ଧୈର୍ଯ୍ୟର ସହ ତାକୁ ମୁଁ କହିଲି ଯେ ଭାଙ୍ଗି ପଡ଼ିଲେ ହେବନି, କ'ଣ ଘଟୁଛି ଦେଖିବା। ସେତିକିବେଳକୁ ଭଗବାନଙ୍କୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଠାକୁର ଆଣିକି ଭକ୍ତି କରେ। ମୁଁ କହିଲି ଯଦି ମୋତେ ବାହା ଦେଲ କି ଅଧାରୁ ମୋତେ କଷ୍ଟ ଦେଉଛ, କିଛି ସାହାଯ୍ୟ କର। ତାପରେ ସେତିକିବେଳକୁ ଶବର ଦଳେ ଆସି ପହଞ୍ଚିଲେ। ସେ କହିଲେ କ'ଣ ପାଇଁ ଆପଣଙ୍କ ଘରେ ଗହଳି ହେଉଛି, ପାଟିତୁଣ୍ଡ ହେଉଛି? ଶୁଣିବାକୁ ପାଇଲେ ଯେ ଗୋଟିଏ ବିଲି ପୁଅ ତାକୁ ମାରିବାକୁ କିଏ ଚେଷ୍ଟା କରୁଛନ୍ତି। ସେ କହିଲେ ମୁଁ ଠିକ୍ କରିଦେବି। ସେ କଲେ କ'ଣ ମନ୍ତ୍ରତନ୍ତ୍ର କଲେ, ଗୋଟେ ଘରେ ପଶିବି, ଟଙ୍କା ପଇସା ନେଲେ, କହିଲେ 20 ଦିନ ଭିତରେ ସେ ତୁମକୁ କ୍ଷମା ପ୍ରାର୍ଥନା କରିବେ ଆଉ ତୁମକୁ ଭୁଲ ମାଗିବେ। ପ୍ରକୃତ କଥା 19 ଦିନ ହେଇଛି, ସେ ତାଙ୍କର ଭୁଲ ମାଗିଲେ, ଆମେ କରିଛୁ ବୋଲି ତାପରେ ସବୁ ଠିକ୍ଠାକ୍ ହେଇଗଲା। କିନ୍ତୁ ଯେତିକିରେ ସରିଲାନି, ଆହୁରି ଆଗକୁ ବହୁତ ଅଲୌକିକ ଘଟଣା ଘଟିଲା ଦେଖିବାକୁ ପାଇଲେ। ସନ୍ଧ୍ୟା ହେଇଗଲେ କ'ଣ କରିବ, ଗୋଟେ ସ୍ତ୍ରୀ ଲୋକ ଧଳା ଲୋକ ତଳେ ଗୋଡ଼ ଲାଗୁନଥିବା ଦୀପୁଟିଏ ଧରିକିରି ଗାଁର ଏମୁଣ୍ଡରୁ ସେ ମୁଣ୍ଡରୁ ଯାଇକିରି ଗୋଟିଏ ଘରେ ପଶିଯାଏ। ଏକୁ ଶୁଣିଲା ପରେ ମୁଁ କହିଲି ବାବା କ'ଣ ହେବ କ'ଣ ନାହିଁ। ତାପରେ ପୁଣି ମୋ ସହିତ ଅଘଟଣ ଘଟିଲା। ମୋ ବଡ଼ ପୁଅ ନାହିଁ, ଫାଷ୍ଟ ପୁଅ ଯେତେବେଳେ ଜନ୍ମ ହେଲା ସେତେବେଳେ ସମସ୍ତେ ଖୁସି ହେଇଗଲେ। ଆମେ ସାତ ଭାଇ, ସାତଟି ପୁଅ ତୋର, ଗୋଟେ ହଁ, ତାପରେ କିନ୍ତୁ 2ଟା ଝିଅ ପୁଅ ଚାଲିଯାଇଛନ୍ତି, ସେଇ ପୁଅ ଚାଲିଯିବାର ବଡ଼ ପୁଅଟି ଚାଲିଛି। ହଁ, ରହସ୍ୟଟା ଟିକେ କହିବାକୁ ଇଚ୍ଛା କରୁଛି, କାରଣ ତା ମୃତ୍ୟୁ ଗୋଟେ ରହସ୍ୟଜନକ। 2 ମାସର ହେଲା ବେଳକୁ ତା ଦେହରେ ଜ୍ୱର ହେଲା ଆଉ କିଛି ଫୋଟକା ଗଲା। ସେତେବେଳେ ଅନ୍ନତ ସିଲା ସବୁ ଗାଁରେ ଡାକ୍ତର ଫାକ୍ତର ରହୁନଥିଲେ, ଖୋର୍ଦ୍ଧା ଆସିଲେ ଡାକ୍ତର। ତେଣୁ ମୁଁ ବହୁତ ଡରି ଯାଇଥିଲି। ଏମିତି ଛୋଟ ମୋଟ ଔଷଧ ଦେଇ 2 ମାସ ବଞ୍ଚିଲା ପରେ ଭୀଷଣ କାହିଁ ହେଲା, ଘରେ କାନ୍ଦବେଳା, ପୁଣି ସେଇ ଶବର ଦଳ ଆସିଲେ। ଆଶ୍ଚର୍ଯ୍ୟର କଥା, କହିଲେ କାହିଁ ମା ତୁମ ଘରେ କାନ୍ଦବେଳି ପଡ଼ିଛି? ନା, ଗୋଟିଏ ନାତି ଟୋକା ହେଲା କିନ୍ତୁ ତା ପ୍ରାଣ ଯିବା ଉପରେ, ନା ମୁଁ ବଞ୍ଚାଇ ଦେଲି। ସମସ୍ତେ ଆମେ ଖୁସି ହେଇଗଲୁ, ମୁଁ ଠିଆ ହେଇଗଲି, ମୋ ହାତ ଯୋଡ଼ିକି କହିଲି ବଞ୍ଚାଇ ଦିଅ। କିନ୍ତୁ ସେ କହିଲା ଗୋଟେ ଅଘଟଣ ଘଟିବ, ଯଦି ପିଲାକୁ ବଞ୍ଚାଇ ଦେବି ମାଆ ମରିଯିବ। ସମସ୍ତେ ତଟସ୍ଥ ହୋଇଗଲେ, ମୋର ଗୋଡ଼ ତଳୁ ମାଟି ଖସିଗଲା, ମୁଣ୍ଡ ମାନେ ତଳେ ବସି ପଡ଼ିଲି। ଦୁଃଖର ସ୍ୱଭାବକୁ ଡାକି ରକ୍ଷା କର। ତାପରେ ଶାଶୁଙ୍କୁ କହିଲେ ତୁମେ ଯାହାକୁ ବଞ୍ଚାଇବାକୁ କହିବ ମୁଁ ତାଙ୍କୁ ବଞ୍ଚାଇ ଦେବି। ମୁଁ କହିଲି ଇଏ ଶାଶୁଘର ପଇସା ଲୋଭରେ, ତାଙ୍କ ପୁଅ ସୁନ୍ଦର ଅଛି, ଜମିଦାର ଘର ଗୋଟିଏ ପୁଅ, ନିଶ୍ଚୟ ସେ ଆଉ ଗୋଟିଏ ବୋହୁ ଆଣିପାରିବେ, ନାତି ସିଏ ବି ନାତି ନାତୁଣି ଜନ୍ମ କରିପାରିବେ। ମୁଁ ତାହେଲେ ଏଇଠି ମୋର ଶେଷ ହୋଇଗଲା। ମୁଁ ବହୁତ ବ୍ୟସ୍ତ ଭିତରେ ଶାଶୁଙ୍କ ଉପରେ ନିର୍ଭର କରିକିରି ଭଗବାନଙ୍କୁ ଡାକେ, କିନ୍ତୁ ମୋ ଶାଶୁଙ୍କ କଥା ଆଜି ପର୍ଯ୍ୟନ୍ତ ଭୁଲିପାରୁନି। କାହିଁକିନା ଆଗକାଳରେ ମଧ୍ୟ ଏମିତି ମହାନ ବ୍ୟକ୍ତି ଥାଆନ୍ତି। ସେ କହିଲେ ମୂଳ ଥିଲେ ଡାଳ ବହୁତ ଫଳିବ। ମୁଁ ଏ ଶୁଣିକିରି ଆଶ୍ଚର୍ଯ୍ୟ ହେଇ ବୁଲିଲେ, ଗାଁ ମାନଙ୍କରେ ବୋହୁ ଆଣିଲେ ଲୋଭ କରନ୍ତି ଆଉ ମାରିଦିଅନ୍ତି ମଧ୍ୟ ଧନ ଜଣ ପାଇଁ, ଇଏ କେମିତି ଏ ଅଲୌକିକ କଥା କହିଲେ। ସେଇଦିନଠୁ ମୋ ଶାଶୁଙ୍କ ଉପରେ ବହୁତ ଖୁସି, ଆଉ ଏମିତି ଶାଶୁ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମସ୍ତଙ୍କୁ ଏମିତି ଶାଶୁ ମିଳୁ।
ମୁଁ ମୋତେ ବହୁ ମୋ ଝିଅ ଭଳିଆ ଦେଖନ୍ତି। ତାପରେ ଗାଁରେ ଚାଲିତ ଆଜି ଯଦି ଆ ଘରେ ଭୂତ ପଶିଲାଣି, କାଲି ଦାଣ୍ଡରେ କାହା ଲୁଗା କାନିରେ ନିଆଁ ଲାଗି ଲାଗି ଗଲାଣି, କାହାର କଂସା ଥାଳି ସବୁ ଉପରକୁ ଉଠିଗଲାଣି, ସବୁଦିନ ଏ ଘଟଣା ଦେଖି ଦେଖି ମୁଣ୍ଡ ମୋର ବ୍ୟତିବ୍ୟସ୍ତ ହୋଇ ପଡ଼ୁଥିଲା। ତାପରେ ଟିଟିଲାଗଡ଼ ତାପରେ ମୁଁ ତାଙ୍କ ଚାରୋଟି ପୁଅ ଜନ୍ମ ହେଲା ପରେ ମୋର ତାପରେ ଦେଖିଲା ଆଉ ନାଇଁ ତାଙ୍କର ଚାଲି ଚାକିରି ଚାଲିଗଲା, ସେ ଘରେ ବସିଲେ କାହିଁକିନା ସେ ବିଡ଼ି ଟ୍ରେନିଂ ନେଇନଥିଲେ, କ'ଣ କରିବି। ପ୍ରଥମ ପୁଅ ମରିଗଲା ପରେ କାନ୍ଦି ଭୋବେଇ ମୁଁ ଘରକୁ ପଳାଇ ଆସିଥିଲି, ସେ ମଧ୍ୟ ମୋତେ ଦେଖିବା ପାଇଁ ପୁରୀକି ଆସିଲେ। ମୁଁ କହିଲି ବାପା ତମେ ଯାହା କରିକିରି ଏଠି ଗୋଟିଏ ତାଙ୍କ ପାଇଁ ଚାକିରି କରିଦେବ, ସପ୍ଲାଇ ଡିପାର୍ଟମେଣ୍ଟରେ ସେ ଯେତେବେଳେ ଚାକିରି ପାଇଲେ ମୁଁ ପୁରୀରେ ରହିବାକୁ ଚାହିଁଗଲି। ସେଇଠି ମୋର ହସ୍ପିଟାଲରେ ପାଞ୍ଚଟି ସନ୍ତାନ ହେଲା ପରେ ମୋର ଝିଅ ଏକମାତ୍ର ଝିଅ ମୀନାକ୍ଷୀ ଜନ୍ମ ହେଲା। ସେ କିନ୍ତୁ ସେଠି ନୁହଁ, ପୁରା ଟିଟିଲାଗଡ଼ରେ ଜନ୍ମ ହୋଇଥିଲା, ଟିଟିଲାଗଡ଼ର ବୁଇ ସିଏ ନନି ସିଏ, ତେଣୁ ସେଠି ବି ଅଲୌକିକ ଘଟଣା ଘଟିଲା। ଗୋଟାଏ ମଶାରୀ ପକାଇ ଆମେ ସବୁ ପିଲାଙ୍କୁ ଧରିକିରି ମୁଁ ଗୋଟିଏ ରୁମ୍ରେ ଶୋଉଥାଏ, କିନ୍ତୁ ମୋ ନଣନ୍ଦ ଇଏ ସେ ମୋତେ ଜୀବନଠୁ ବି ଭଲ ପାଏ। ମୁଁ କାହିଁକି ତାଙ୍କ ପିଲାମାନଙ୍କୁ ସବୁ ଯୋଗ୍ୟ କରିଥିଲି, ପାଠ ପଢ଼ାଉଥିଲି, ସେ ସେତେବେଳକୁ ଚାଲି ଯାଇଥିଲି, ସେତେବେଳକୁ ସିଏ ଚାଲି ଯାଇଥିଲେ। ସେଠି ମୋତେ ପ୍ରତ୍ୟେକ ଦିନ ଦେଖା ଦିଅନ୍ତି ଓ ଅଲୌକିକ ଭାବରେ ଗୋଟେ ଧଳା ଶାଢ଼ୀ ନାଲି ପାଡ଼ି ଥିବା ଓଷାର ଶାଢ଼ୀଟି ପିନ୍ଧିକିରି ଛାତ ଉପର ଗୋଟେ କୋଣରୁ କିଛି ଆଲୋକ ବାହାରିଲା ପରି ମୋତେ ଲାଗେ, ଠିକ୍ ରାତି ଦୁଇଟାରୁ ଆରମ୍ଭ ଷ୍ଟାର୍ଟ ହେଇଯାଏ। ସେ ଅଲୌକିକ ଭିତରୁ ସେ ଚାଲି ଆସନ୍ତି, ମୋ ହାତ ଧରି କହିଛନ୍ତି ଆ ମୁଁ ଯେଉଁ ସ୍ୱର୍ଗରେ ଅଛି ଏଠି ବଢ଼ିଆ ବୁଲିବା, କେତେ ଗଛ ପତ୍ର ଅଙ୍ଗୁରୁ ଫଳ ମୂଳ ଫୁଲ, ତୁ କାହିଁ ସେଠି ବସିକିରି ଜଞ୍ଜାଳରେ ଘାଣ୍ଟି ହେଉଛୁ। ମୁଁ କହିଲି ମୁଁ ଯିବି ସିନା କିନ୍ତୁ ଫେରି ଆସିବି। ସେ ମୋତେ ଧରିକି ନିଅନ୍ତି, ବୁଲାନ୍ତି, କହିଲେ ତୁ ଇଚ୍ଛା ପୂରଣ ହେଉ, ଛାଡ଼ି ଦେଇକି ଯାଆନ୍ତି। ଏମିତି ମୋତେ ବର୍ଷକ ପର୍ଯ୍ୟନ୍ତ ଦେଖିଲେ, ଯେତେବେଳେ ମୋ ଝିଅ ଜନ୍ମ ହେଲା ଆଉ ଦେଖା ଦେଲେନି। ଆଉ ପ୍ରକୃତ ତାଙ୍କ ମୁହଁର କିଛିକା ଛିଟା ନେଇକିରି ମୋ ଝିଅ ଜନ୍ମ ହୋଇଛି। ଜନ୍ମ ହେଲା ବେଳେ ତା'ର ଗୋଟେ ଆଖି ବନ୍ଦ ଥିଲା ଆଉ ଗୋଟିଏ ଆଖି ଫିଟିଥିଲା। ମୁଁ କହିଲି ଏମିତି ଅନ୍ଧ ପରି ଗୋଟେ ଝିଅଟିକି କାହିଁ ଜନ୍ମ ଦେଲ ଭଗବାନ। ବହୁତ ଡାକି ଲୋକନାଥଙ୍କୁ ସୁନା ଆଖି ଯାଚିବା ପରେ 12 ଦିନ ପରେ ତା'ର ଆଖି ଟିକିଏ ଟିକିଏ ଫିଟିଲା। ସେଇଠୁ ସମସ୍ତେ କହିଲେ ତା ନାଁ କ'ଣ ଦେବା, ମୀନ ପରି ଆଖି ଯାହାର ତା ନାଁ ମୀନାକ୍ଷୀ, ସେଇଥିପାଇଁ ତା ନାଁ ଦେଲି ମୁଁ ମୀନାକ୍ଷୀ। ସେଇଦିନଠୁ ସେ ଟିଟିଲାଗଡ଼ର ବୁଇ। ତାପରେ ମୋର 7ଟି ପୁଅ ଜନ୍ମ ହେଲେ, ଗୋଟିଏ ଇଏ ଝିଅ। ପିଲାମାନେ ମୋର କେମିତି ଗାଁ ଜାଗାରୁ ବଢ଼େଇ ମଣିଷ କରିବି, ବାପା ସବୁବେଳେ କହିଲେ ଆଗ ଭଲ ମଣିଷ କର ତାପରେ ଶିକ୍ଷା ଦୀକ୍ଷା ପଚାରେ। ମୁଁ ପିଲାମାନଙ୍କୁ ମୋ ସ୍ୱାମୀର ମୋର ମିଶିକି ତାଙ୍କୁ ଗୋଟେ ଏଇ ଗାଁ ଜାଗାରୁ ଟିଉସନ୍ ନଥାଏ, ଲାଇଟ୍ ନଥାଏ, ଫ୍ୟାନ୍ ନଥାଏ, କିଛି ନଥାଏ, ସେଇଥିରୁ ମୋ ପିଲାମାନଙ୍କୁ 2ଟି ପିଲା ମୋର ୟୁଏସ୍ ଗଲେ ଆମେରିକା, ଆଉ 5ଟି ପିଲା ଏଠି ଏଷ୍ଟାବ୍ଲିଶ୍ ହୋଇଗଲେ। ଝିଅ ତ ଆପଣ ଜାଣିଛନ୍ତି ସେ ବ୍ୟାଙ୍କ ଡିଜିଏମ୍କୁ ବାହା ହେଇଛନ୍ତି ଅମ୍ବିକା ପ୍ରସାଦ ମିଶ୍ରଙ୍କୁ, ଆଉ ସିଏ ବହୁତ ଭଲ ସ୍ୱଭାବର ଲୋକ, ଶାନ୍ତ ଶିଷ୍ଟ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ସିଏ। ମୋତେ ଭାରି ଭଲ ଲାଗେ ଜଣଙ୍କୁ, ଗୋଟିଏ ମାତ୍ର ତ ଜଣେ ସିଏ ଭାଗ୍ୟ ନେଇକି ତାଙ୍କୁ ବାହା ହେଇଛି। ମୋ ଝିଅ ପଛେ କିଛି ଖରାପ କାମ କରିବ, ମୋ ଜଣେ ସେମିତି ନୁହନ୍ତି, ଅତି ଭଲ ଅତି ଭଲ। ତାଙ୍କ ବାପା ଯିଏ ସିଏ ବି ବହୁତ ଭଲ, କାହିଁକି ତାଙ୍କ ନାଁ ଉଦୟନାଥ ମିଶ୍ର, ସିଏ ଏତେ ଜ୍ଞାନୀ ଗୁଣୀ, ମୋତେ ଭାରି ଭଲ ପାଆନ୍ତି ମୋ ସମୁଦ୍ରରେ। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଆମେରିକା ଯିବାକୁ ଗଲି କାଲକାଟା, ସେ ମୋତେ ଆଶୀର୍ବାଦ କରିଥିଲେ ତୁ ସବୁଥିରେ ପାସ୍ କରିକି ଆସୁ। ପ୍ରକୃତ ମୁଁ ଠିକ୍ ସକାଳୁ ଯାଇଥିଲି, କିନ୍ତୁ ମୁଁ ଫେରିଲା ବେଳକୁ 4ଟା ବେଳକୁ କହିଲି, ମୋତେ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିଗଲା। ଆସାମରୁ ନେପାଳରୁ ଯେତେକ ଯିଏ ଯାଇଥିଲେ ସିଏ ଇଣ୍ଟରଭ୍ୟୁ ତାଙ୍କର ରହିଲା ତା'ର ଦିନ ପାଇଁ, କିନ୍ତୁ ମୋତେ ସାଙ୍ଗେ ସାଙ୍ଗେ କହିଲେ ଦେଶା ପାଇଁ ଦେଶା ପାଇଁ ହେଇଗଲା। ମୁଁ ଏତେ ଖୁସି ହେଇକି ମୁଣ୍ଡିଆ ମାରିଲି, କହିଲି ଧନ୍ୟ ହେଇଗଲି, ତୁମ ଆଶୀର୍ବାଦ ମୋ ଉପରେ ପଡ଼ିଲା। ଏଇସବୁ ଘଟଣା ବହୁତ ବହୁତ ଅଲୌକିକ ଘଟଣା ଅଛି, କହିଲେ ଗୋଟିଏ ପୋଥି ହେବ। ଇଏ ଚାକିରି ଜାଗାରେ ଥାଆନ୍ତି ମୋତେ ଆଉ ନେଲେନି, କାହିଁକିନା ପିଲାମାନେ କଲେଜରେ ପଢ଼ିବେ, ହାଇସ୍କୁଲରେ ପଢ଼ିବେ, ପଢ଼ା ଏପଟ ସେପଟ ହେବ। ମୁଁ ରହିଲା ପରେ କିଛି ଦିନ ଗଲା ପରେ ଗୋଟେ ସ୍ତ୍ରୀ ଲୋକ ସବୁବେଳେ ଆମ ଶୋଇବା ଘର ଝରକା ତଳେ ବସି କାନ୍ଦେ, କ'ଣ ହେଉଛି? ମୁଁ ସାଇପଡ଼ ସାର ପଚାରିଲି, ଆସି ଜଣେ ମରିଯାଇଛି, ସେ ସେମିତି ଏଇଠି ମୁଖ୍ୟ ପାଇନି ବସି କାନ୍ଦୁଛି। ମୁଁ କହିଲି ଯଦି କାନ୍ଦୁଛି ମୋରି ଘର ତଳେ କାନ୍ଦିବାର ତା'ର ଥିଲା। ରାତି ଯାକ ସମ୍ଭାଳିଲି, କ'ଣ କରାଯିବ ସବୁ ଡାକିକିରି କଲି, ତାପରଠୁ ଆଉ ଦେଖାଦେଲେନି, କିନ୍ତୁ ମୁଁ ଜ୍ୱରରେ ପଡ଼ିଗଲି। ମୁଁ ଗୁଣି ଫୁଣି କରିକି ମୋତେ ଝଡ଼ାଝଡ଼ି କଲେ।
ଅଲୌକିକ ଘଟଣା ଆପଣ ବିଶ୍ୱାସ କରନ୍ତିନି ମୁଁ ମଧ୍ୟ କେବେ ବିଶ୍ୱାସ କରେନି କିନ୍ତୁ ଅଙ୍ଗେ ନିଭେଇଛି ମୋ ମା ବହୁତ ଦେଖିଛି ମଧ୍ୟ ଏଇ ଅଲୌକିକ ଘଟଣାକୁ ନିଶ୍ଚୟ ଏଇଟା ସତ୍ୟ ଏବଂ ସମସ୍ତେ ମୁଁ ମାନୁଛି ଏବଂ ସତରେ ମୋ ମା ଦେଖିଛି ତେଣୁ ଆଜି ମୁଁ ବିଶ୍ୱାସ କରେ ବିଶ୍ୱାସ କରୁନଥିଲି ବା କେବେ କରେନି କିନ୍ତୁ ଆଜି ବିଶ୍ୱାସ କରୁଛି ମୋ ମା ସତରେ ଦେଖିଛନ୍ତି ଏବଂ ସତରେ ଘଟଣା ଘଟିଛି ଏବଂ ମୁଁ ମଧ୍ୟ ଥରେ ଦୁଇ ଥର ଦେଖିଛି ତେଣୁ ମୁଁ ନିଜେ ବିଶ୍ୱାସ କରେ ଯେ ଅଲୌକିକ ଘଟଣା କିଛି ଅଛି ଏବଂ ଏହା ଘଟୁଛି ମଧ୍ୟ ଆସନ୍ତୁ ଶୁଣିବା ମାଆଙ୍କ ଠାରୁ ମୋର ବଡ଼ ପୁଅକୁ ବାହାଘର କଲାବେଳେ ମୁଁ ଏଠି ନକରି ଗାଁକୁ ନେଇଥିଲି ପ୍ରଥମ ପିଲା ଗାଁରେ ଭୋଜି ଦେବି ବାହାଘର କରିବି ବାହାଘର ହୋଇଗଲା ଚତୁର୍ଥୀ ବେଳେ ଅନ୍ଧାରୁ ରାତିରୁ ଗାଧେଇବି ତାଙ୍କର ଗାଁରେ ସେତେ କାଠ ଫାଟ ବେଶୀ ଜଳୁନଥିଲା ମୁଁ କ'ଣ କଲି ଉଟା ଆଣିବାକୁ ଯେଉଁ ପାଳଗତା ଦିଆ ହେଇଥାଏ ବେଙ୍ଗଳା ପଡ଼ିକି ସେ ଉଟା ଆଣିବାକୁ ବାଡ଼ିବାକୁ ପଡ଼ିଲି ମୋତେ ଜଗିବାକୁ ମୋ ନଣନ୍ଦ ମୋ ଭାଣିଜୀ ମାନେ ଯାଇଥିଲି କିନ୍ତୁ ମୁଁ ଯେତେବେଳେ ଚାଲିଯାଏ ପଡ଼ିଶାର ରଘୁମା ବୋଲି ଜଣେ ସ୍ତ୍ରୀ ଲୋକ ସେ ମରିଯାଇଥିଲେ ବିଧବା ହେଇ ସେଇ ମୁଣ୍ଡରେ ଲୁଗା ଦେଇକରି ଧଳା ଲୁଗା ପିନ୍ଧି ଗୋଡ଼ ଭୂତମାନଙ୍କର ତଳେ ରହେନି ସେଠି ଗୋଟେ ବ୍ରହ୍ମରାକ୍ଷାସ ଗଳିଥାଏ ସେ ଗଳି ଭିତରୁ ବାହାରିକି ବାଡ଼ କଡ଼କଡ଼ କଲେ କିନ୍ତୁ ମୁଁ ତ ଗଦା ଉପରେ ଚଢ଼ିଛି ମୋତେ ବୋଧେ ସେ ଆଟାକ୍ କରିବେ ଦେଖିଲେ ବୋଧେ ମୁଁ ରକ୍ତବାଦୀ କରି ମରିଯିବି ଭୀଷଣ ଭୟ ହୋଇଗଲା କ'ଣ କରିବି ଚୁପଚାପ ଭଗବାନଙ୍କୁ ଡାକି ବସି ସେ ମୋତେ ଚାହିଁ ଚାହିଁ ଚାଲିଗଲେ ତାପରେ ମୁଁ ତଳକୁ ପଳାଇ ଆସିଲି ଥରି ଥରି ସମସ୍ତେ କହିଲେ ଡରି ନ ଭାଉଜ ଡରିବି କ'ଣ ମୁଁ ଆସିସାରିଛି ଡର କଥା କାହାକୁ କହିଲି ତାପରେ ସାଙ୍ଗେ ସାଙ୍ଗେ ଚାହିଁଲା ବେଳକୁ ଫାଟକ ପାଖରେ କିଏ ଦୁଇ ଜଣ ବସିକିରି ଠିଆ ହେଇକିରି ଫୁସୁରୁ ଫୁସୁରୁ ହେଇ କ'ଣ ଅସ୍ପଷ୍ଟ ଶବ୍ଦରେ କଥାବାର୍ତ୍ତା ହେବାର ଶୁଣିଲି ମୋତେ ବିଶ୍ୱାସ ହେଲାନି କି କ'ଣ ସତ ଘଟଣା ତାପରେ ଘରକୁ ଆସିଲି ତାପରେ ଝରକା ପାଖକୁ ଆସିଲି ଘରେ ବସିଲୁ ଆମେ ଶାନ୍ତ ହେଇକିରି କାନ୍ଥରେ ମୋ ଶାଶୁ ଶ୍ୱଶୁରଙ୍କର ଅସ୍ଥି ପୋତା ହେଇଥିଲା ସେଉଠୁ ମଧ୍ୟ ଅସ୍ପଷ୍ଟର କଥାବାର୍ତ୍ତା ବାହାରିଲା ସମସ୍ତେ ଶୁଣିଲେ ତାଜୁ ହୋଇଗଲେ ମୋ କଥା ବିଶ୍ୱାସ କରନ୍ତି ମୋତେ ତାପରେ ଜ୍ୱର ହୋଇଗଲା ଭୀଷଣ ଇଏ ଦେହ ଖରାପରେ ପଡ଼ିଲି ମୋତେ ଆସି ଝଡ଼ାଝଡ଼ି କଲା କାଟ ପାଣି କଲା ପରେ ମୁଁ ଭଲ ହୋଇପାରିଲି ଏସବୁ ଘଟଣା ମୋ ନିଜ ଆଖି ଆଗରେ ଦେଖିବା ଘଟଣା କେବେ ମିଛ ନ ହୋଇପାରେ କାହିଁକିନା ମୁଁ ପୁରୀଶ୍ୱର ଝିଅ ଭୂତକୋଠି ଦେଖିଛି ସ୍ୱର୍ଗଦ୍ୱାର ଭୂତକୋଠି ଜିଲ୍ଲା ସ୍କୁଲ ପାଖରେ ଭୂତକୋଠି ସେ ଅନୁଭୂତି ବାପା ଲେଖକ ତେଣୁ ମୁଁ ସେ ଜ୍ଞାନ ମଧ୍ୟ ବହି ପଢ଼ାପଢ଼ି କରିକି ପ୍ରାପ୍ତ ହୋଇଛି ସମସ୍ତଙ୍କୁ ଦେଖାଯିବନି ମଣିଷ ଜୀବନରେ ଯାହାକୁ ଦେଖାଯିବ ଜଣଙ୍କୁ ହିଁ ଦେଖାଯିବ ମୁଁ ବର୍ତ୍ତମାନ ନିରାକାରପୁରରେ ରହିବା ଭିତରେ ଆମର ଏତେ ଗୋଟେ ଘରଦ୍ୱାର ତିଆରି ହୋଇନଥିଲା ଖାଲି ଉପରପଟ ତିଆରି ହୋଇଥିଲା ତଳ ମଧ୍ୟ ବଡ଼ ଗଛ ଥିଲା ପ୍ଲାଷ୍ଟର ହୋଇନଥିଲା ତଳପଟେ ଜଙ୍ଗଲ ଥିଲା କିନ୍ତୁ ସେଠି ଗୋଟିଏ ହାଇସ୍କୁଲ ଥିଲା ତା'ର ପଡ଼ିଆରେ ସବୁ ଇଏ ମାରିକିରି ମଇଁଷି ମଲା କି ବଳଦ ମଲା ଗାଈ ମଲା ଯେକୌଣସି ଜୀବଜନ୍ତୁ ମଲେ ଆଣିକି ଫୋପାଡ଼ି ଦିଅନ୍ତି ପଠାଣ ମାନେ ଆସିକରି ଛୁରୀ ଧରିକି ତା'ର ଚମଡ଼ା ଆଉ ଶିଙ୍ଘ ସଂଗ୍ରହ କରନ୍ତି କେତେ ଦିନ ପରେ ଆମେ ଦେଖିଲୁ ଦିନେ ଆମେ ବାରଣ୍ଡାରେ ଶୋଇଥିଲୁ ଏତେ ବଡ଼ ପେଣ୍ଡୁ ଭଳିଆ ଗୋଟେ ନିଆଁହୁଳା ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଯାଉଛି ସକାଳେ କହିଲାରୁ କହିଲେ ସୁନାଗୁଡ଼ିକ ଯେଉଁ ପୋତିକିରି ରଖିଥାନ୍ତି ଆଗକାଳ ଲୋକମାନେ ସେଗୁଡ଼ିକ ବାର ବର୍ଷ ହୋଇଗଲା ପରେ ଜୋଖ ପାଲଟିଯାଏ ତେଣୁ ସିଏ ମୁକ୍ତି ପ୍ରାପ୍ତ ହୋଇ ଗଡ଼ି ଗଡ଼ିକିରି ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଗଲା ତୁମେ ଦେଖିଲ ବଗ ତୁମର ବହୁତ ସୌଭାଗ୍ୟ ଏ ଜିନିଷ କେହି ବେଶୀ ଦେଖିପାରନ୍ତି ନାହିଁ ତାପରେ ଆଉ ଦିନେ ଆମେ ବାରଣ୍ଡାରେ ବସି ପିଠା ସମସ୍ତେ ଦେଖିଛୁ ପିଲାମାନେ ମୁଁ ସମସ୍ତେ ଦେଖିଛୁ ଏଇଟା ମିଛ ହେଇପାରେନି ତାପରେ ମୁଁ ଦିନେ ପିଠା ବସିକିରି ଏଇ ବାଡ଼ିପଟେ ଗୋଟେ ଛୋଟ ଚାଳିଆ ଘର ଥାଏ ପିଠା ଛାଣୁଛି ହେଟା ବାଘ ଏଇ ପାହାଡ଼ରୁ ଗଡ଼ିକିରି ସେଠୁ ମାଂସ ଖାଇବାକୁ ତଳା ଆଡ଼ିକିରି ଗଲା ତା ହେଣ୍ଟାଳ ରବିରେ କି କଷ୍ଟ ମଣିଷ ଭଗବାନ ସେ କଥା ଜାଣିଛି ବହୁତ ବହୁତ ଘଟଣାକୁ ଫେସ୍ କରି ମୁଁ ଆସିକି ଏଠାରେ ପହଞ୍ଚିଛି ସାତଟି ବୋହୁ ମୁଁ ସାତଟି ପିଲାଙ୍କ ପାଇଁ ଆଣିଛି ସେ ମୋର ସାତଟି ରତ୍ନ ସେମାନେ ଏତେ ସେବା ଶୁଶ୍ରୂଷା ସଂସ୍କାର ଘରରୁ ଆସିଛନ୍ତି ଯାହାକି ମୁଁ ଭୁଲିପାରିବିନି ବର୍ତ୍ତମାନ ମୋ ସ୍ୱାମୀ ଏଠି ପାରାଲିସିସରେ ବାର ବର୍ଷ ପଡ଼ିଲେ ତାପରେ ମୋତେ ସେ ମଲାର କେତେ ଦିନ ପୂର୍ବରୁ କହିଲେ ତାକୁ ଛାଡ଼ି ଦିଅ ତୁମମାନେ ମୋ ସେବା କର ସିଏ ଯାଉ ତା'ର ପିଲାମାନଙ୍କ ଘରକୁ ଟିକେ ବୁଲିକିରି ଆସିକିରି ସାତଟି ବୋହୂ ଆପଣଙ୍କୁ ରତ୍ନ କହିଲି ସେମାନେ ସମସ୍ତେ ଭଲରେ ଅଛନ୍ତି ମୁଁ ବହୁତ ପିଲାମାନଙ୍କୁ ଭଲ ପାଏ ମୋ ଝିଅ ଆଉ ଜ୍ୱାଇଁ ଭଲରେ ଅଛନ୍ତି ଆଉ ସବୁ ପିଲା ବ୍ୟାପାରମାନେ ଯେଉଁ ନାତିନାତୁଣୀମାନେ ମୋର ଭଲ ସିଏ ସେମାନଙ୍କଠୁ ବେଟର ମୋତେ ସମସ୍ତେ ଭଲ ପାଆନ୍ତି କହନ୍ତି ତୁ ମା ତୁ ଆଇ ଆମ ହାର୍ଟ ବୋଲି ମୋତେ ଆଖି ଆଗନ୍ତି ଶୁଣିଲେ ତ ଆପଣ ସମସ୍ତେ
ଅଙ୍ଗେ ନିର୍ଭୟକତା ପୁରାର ନିରାଟ ସତ୍ୟ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ୍ୟ। ସେ ନିଜ ଆଖିରେ ନିଜ ଚକ୍ଷୁରେ ଦେଖିଛନ୍ତି। ଏହା କିପରି ମାନେ ବି ଭୁଲ ହୋଇପାରିବ ବା ଅସତ୍ୟ ହୋଇପାରିବ? ଆଉ ପୁରା ଅଙ୍ଗେ ନିଭେଇଛନ୍ତି, ବହୁତ କଷ୍ଟ ପାଇଛନ୍ତି ଏବଂ ତା ମାଧ୍ୟମରେ ବହୁତ ବି ଦୁଃଖ ସେ ପାଇଛନ୍ତି। ତଥାପି ସାହସର ସହିତ, ଧୈର୍ଯ୍ୟର ସହିତ, ସତ୍ୟର ପଥରେ ସେ ଆଗେଇଛନ୍ତି ଆଜି ଆମକୁ ନେଇ, ଏବଂ ତାଙ୍କଠୁ ଆମେ ବହୁତ କିଛି ଶିଖିଛୁ ଏବଂ ସେ ତାକୁ ହିଁ ଧରିକି ଆଜି ଆମେ ପଥ ଚାଲିଛୁ ଏବଂ ଆଗକୁ ବଢ଼ିବାକୁ ସାହସ ଏବଂ ଶକ୍ତି ଧୈର୍ଯ୍ୟ ମଧ୍ୟ ବାନ୍ଧୁଛୁ। ତେଣୁ ଆଜି ତ ଦେଖିଲେ ବହୁତ କିଛି, ପୁଣି ଏକ ଏପିସୋଡ଼ ନେଇ ଆସିବି ମୋ ମାଙ୍କ ପାଖରୁ ଆଉ ଗୋଟେ କିଛି ତାଙ୍କର ଆତ୍ମଜୀବନୀକୁ ନେଇ। ଆସନ୍ତୁ ତାହେଲେ, ଆଜି ପାଇଁ ଏତିକି ରହୁଛି, ନମସ୍କାର। ଏହି ୟୁଟ୍ୟୁବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।